ଅଛି, ଚାଷ ଜମି ଅଛି, ବିଭିନ୍ନ ରକମ ଅଛି, ସେ ଜମିଟାକୁ ସେମାନେ ସମସ୍ତେ ବସିବେ, ବସିକି ତାଙ୍କର ସହମତିରେ କିନ୍ତୁ ସମାନ ଭାଗ ସବୁଥିରେ ହବ। ଘରବାଡ଼ି ଯେତିକି ଭାଗ, ପୁଅ ଝିଅମାନଙ୍କର ଚାଷ ଜମି ସେତିକି ଭାଗ। ବର୍ତ୍ତମାନ ଭାଇ ଭଉଣୀଙ୍କର ଯଦି ବାପନାର ପ୍ରପର୍ଟିଟା ଥିବ ତାହେଲେ ଭାଇର ଯେତିକି ସେୟାର ଭଉଣୀର ସେତିକି ଭାଗ, ତାଙ୍କର କିଛି ସେଥିରେ ଜେଣ୍ଡର ଅନୁସାରେ କିଛି କମ୍ ବହୁତ ନାହିଁ। କିଶୋର ଚନ୍ଦ୍ରଙ୍କର ଆଡଭୋକେଟ ମୁଁ, ଆମର ଡିଷ୍ଟ୍ରିକ୍ଟ ମୁନା ବାର ଆସୋସିଏସନର ପ୍ରେସିଡେଣ୍ଟ ଅଛି। ପାର୍ଟେସନଟା ଅବଶ୍ୟ ଯେଉଁ ପ୍ରସ୍ତାବ ଆସି ଟପିକ୍ ରହୁଛି ମୋତେ ପଚାରୁଛନ୍ତି, ପାର୍ଟେସନ ବିଭିନ୍ନ ରକମର ଅଛି। ପ୍ରଥମ ଆପଣଙ୍କର ଯଦି ଚାହିଁବେ ସମସ୍ତେ ଏକାଠି ହେଇକି, ମାନେ ସମସ୍ତଙ୍କ ମନ ମିଳିଗଲା, କୋ ପାର୍ସନ ସେମାନେ, ମାନେ ଯେଉଁମାନେ ମିଳିତ ଭାବରେ ସମ୍ପତ୍ତିର ମାଲିକ, ସେମାନେ ଚାହିଁଲେ ଆପଣଙ୍କ ତହସିଲଦାର ପାଖରେ ଏ ପାର୍ଟେସନ ହେଇପାରିବ, ଯେଉଁଟା ସହମତିରେ। ଆଉ ଚାହିଁଲେ ବି ଆପଣଙ୍କ ରେଜିଷ୍ଟ୍ରି ଖାନାରେ ଗୋଟେ ରେଜିଷ୍ଟ୍ରି ଡିଡ଼ ହେବ, ପାର୍ଟେସନର ରେଜିଷ୍ଟ୍ରି ଡିଡ଼ ହେଇପାରିବ। ସିଏ ଯଦି ନହେଲା, ଯଦି କଣ୍ଟେଷ୍ଟ ହେଲା, ତାହେଲେ ସିଭିଲ କୋର୍ଟରେ ହେବ, ସିଭିଲ କୋର୍ଟ ପାର୍ଟେସନ ଫାଇଲ୍ ହେବ। ସିଏ ଜଣେ ବି କରିପାରିବ, ଅନ୍ୟ ଭାଇମାନଙ୍କ ପୁଅ ସେୟାର ମାନଙ୍କ ଉପରେ କରିପାରିବ, ବା ପାର୍ଟେସନ ହେଇଯିବ। ଏଇ ପ୍ରକାର ପାର୍ଟେସନଟା ଲ ପ୍ରୁଫ ପାର୍ଟେସନ ଏକା। ତ ବର୍ତ୍ତମାନ ଭାଇ ଭଉଣୀଙ୍କର ଯଦି ବାପନାର ପ୍ରପର୍ଟିଟା ଥିବ ତାହେଲେ ଭାଇର ଯେତିକି ସେୟାର ଭଉଣୀର ସେତିକି ପ୍ରବ, ତାଙ୍କର କିଛି ସେଥିରେ ଜେଣ୍ଡର ଅନୁସାରେ କିଛି କମ୍ ବହୁତ ନାହିଁ। ଭାଇ ଯେତିକି ଭାଗ ପାଇବ ବାପ ସମ୍ପତ୍ତିର, ଭାଇର ଯେତିକି ଅଧିକାର, ଭଉଣୀର ସେତିକି ଅଧିକାର, ସେଇ ଅନୁସାରେ ପାର୍ଟେସନ ହବ। ନା ନା, ଭାଗ ନବନି, କଣ ପାର୍ଟେସନ ତ ହେଇଯିବ ଆଉ, ସିଭିଲ କୋର୍ଟକୁ ଆସିବ। ଯଦି ଆପଣଙ୍କ ଦୁଇଟା ଅଛି, ଜଣେ ମ୍ୟୁଚୁଆଲ ହବ, ଗୋଟେ ରେଜିଷ୍ଟ୍ରି ଖାନାରେ ହବ, ରେଜିଷ୍ଟ୍ରି ହବ, ଆଉ ଗୋଟେ ଆପଣଙ୍କର ତହସିଲଦାର ପାଖରେ ହବ। ତା ନହେଲେ ଯଦି କଣ୍ଟେଷ୍ଟ ହେଲା ସିଭିଲ କୋର୍ଟକୁ ଆସିବ। ଯୋଉ ଇଜିମାଇଲ ଜମିଟା କୋ ପାର୍ସନ ମାନଙ୍କ ଭିତରେ ଭାଗ ହବ, ଯଦି ସେଟା ମ୍ୟୁଚୁଆଲ ହେଲା ବା ସହମତିରେ ହେଲା, ତାହେଲେ ସେଟାକୁ ସେମାନେ ତାଙ୍କର, ତାର ଘରବାଡ଼ି ଜମି ଅଛି, ଚାଷ ଜମି ଅଛି, ବିଭିନ୍ନ ରକମ ଅଛି, ସେ ଜମିଟାକୁ ସେମାନେ ସମସ୍ତେ ବସିବେ, ବସିକି ତାଙ୍କର ସହମତିରେ, କିନ୍ତୁ ସମାନ ଭାଗ ସବୁଥିରେ ହବ। ଘରବାଡ଼ି ଯେତିକି ଭାଗ, ପୁଅ ଝିଅମାନଙ୍କର ଚାଷ ଜମି ସେତିକି ଭାଗ, ତାକୁ ଗୋଟେ ସର୍ଭେଲାନ୍ସ କମିଶନକୁ ଡାକି, ଯୋଗୁଁ ଯାହା କହୁଛନ୍ତି ଆପଣଙ୍କର ଅମିନ, ତାଙ୍କୁ ବି ବସିକି କହୁଛି, ବା ଜମିଟା ଧର ଗୋଟେ ଜମିରେ ଖାଲ ଅଛି, ଉପର ଅଛି, ତମେ ଗୋଟେ ପ୍ଲଟ, ତା ଖାଲ ଅଛି, ଉପର ଅଛି, କୁଦା ଅଛି, ତା ଭିତରେ ଗୋଟେ ସ୍କେଚ ମ୍ୟାପ୍ କରିଦେଲେ ହବ, କାର କେଉଁ ଭାଗ ନବ, ଗୋଟେ ଧରନ୍ତୁ ଗୋଟେ 10 ଗୁଣ୍ଠ ଜମି ଅଛି, ତାକୁ ଗୋଟେ ଭାଗ ହବ, ଚାରି ଜଣ ଭିତରେ କେଉଁ ସୀମାଟା କିଏ ନେଲା, ତା ଦେହରେ ବି ନକ୍ସା ହେଇପାରିବ, ସେ ନକ୍ସାଟା ହେଇକି ବି ଏଇ ଅନୁସାରେ ଏଇ 1 ନମ୍ବର, 2 ନମ୍ବର, 3 ନମ୍ବର ଏଇ ଭାଗ ନେଇଯିବ, ପୂର୍ବ ପଶ୍ଚିମ କମିକି, ଉତ୍ତର ଦକ୍ଷିଣ କମିକି, ଏମିତି ଭାବରେ ଲଙ୍କା ହେଇଯିବ। ଘରବାଡ଼ି ଜମି, ଫ୍ରଣ୍ଟ ସାଇଡ୍ ଅଛି, ରାସ୍ତାକୁ ଲାଗିଥିବା ଜମି ଅଛି, ରାସ୍ତାକୁ ପଛ ଜମି ଅଛି, ତାକୁ ସେମିତି ସେଟାକୁ ହେଲେ ମାନେ ଲିଟିଗେସନ କମ୍ପାନୀ, ଯେଉଁଟା ଆପୋଷ ହଉଥିବ ସେଟାକୁ ଆପଣଙ୍କର ଯେଉଁଟା ଭାଲୁଏସନ ରାସ୍ତାକୁ ଲାଗିଛି ଅଧିକା, ସମସ୍ତେ ଯେମିତି ରାସ୍ତାକୁ ଲାଗୁଥିବ, ରାସ୍ତା ଯଦି ନ ଲାଗିପାରୁଥିବ, ରାସ୍ତା କରାଯିବ ଅନ୍ୟମାନଙ୍କରୁ, ଧର ଗୋଟେ ଲମ୍ବାଳିଆ ପଟ ଅଛି, ମାନେ ତମକୁ ଲାଗିଛି 50 ଫୁଟ ଲାଗିଛି କି 60 ଫୁଟ ଲାଗିଛି ସଡ଼କକୁ, ଯେମିତି ପବ୍ଲିକ ରୋଡ଼କୁ, ସେଠି 4 ଭାଇ ଅଛନ୍ତି, 15 ଫୁଟ ଲେଖେ ହେଇପାରିବନି, ତେଣୁ ତାର ଗୋଟେ କମନ ରୋଡ଼, ତା କମନ ରୋଡ଼ ସେ ନକ୍ସା ହେଇପାରିବ ଗୋଟେ ହେଇକି, ଗୋଟେ ଗୋଟେ କଢ଼ରୁ ଗୋଟେ ରାସ୍ତା ରହିଲା 10 କଡ଼ିର, ଏମାନେ ସବୁ ଭାଗ ନେଇଗଲେ। ଏଇସବୁ କଥା ଏମିତି ହେଇପାରେ, ବିଭିନ୍ନ ରକମ ଅଛି। ସେଟା ଜମିର ବଣ୍ଟା ହେଉଥିବା ଜମିର ଷ୍ଟାଟସ୍ଟା, ଆଇଡେଣ୍ଟିଫିକେସନଟା ଦରକାର, କେଉଁ ଟାଇପ୍ର ଅଛି, କ'ଣ କରିଛି, କେଉଁ ଷ୍ଟାଟସ୍ର ଜମି, କେଉଁଟା ଘରବାଡ଼ି ଜମି, କେଉଁଟା ଧରନ୍ତୁ ଆପଣଙ୍କର ପୋଖରୀ, କେଉଁଟା ଶାର୍ଦ୍ଧ ଜମି, ସେ ସେଇଗୁଡ଼ାକୁ ସବୁ ଦେଖାଯିବ ସେମାନେ ସହମତିରେ ଯେଉଁଟା ହେଉଛି। ଆଉ ଯେଉଁଟା ପାର୍ଟେସନ ଆମର ଏଠି ହେଉଛି କୋର୍ଟ ଅଫ୍ ଲର ହେବ, ସିଭିଲ କୋର୍ଟରେ, ସେଠି ଆମର ପାର୍ଟେସନ ହେଇଗଲା, ସିଆର ହେଇଗଲା, ତାପରେ ଗୋଟେ ସର୍ଭେଲାନ୍ସ କମିଶନର ଯିବ ସ୍ପଟରେ, ତାକୁ ତାର ନକ୍ସା କରିକି କି କୋର୍ଟ ଭାଗ ହେଲା, କୋର୍ଟ ଯେଉଁ ଅନୁସାରେ ସାଙ୍କସନ କରିଥିବ, ଯେଉଁ ଅନୁସାରେ ଆଲାଉ କରିଥିବ, ସେ ଅନୁସାରେ ସେମାନେ ସର୍ଜମନି ସ୍ପଟକୁ ଯାଇକି ଗୋଟେ ନକ୍ସା ହେବ, ନକ୍ସାରେ ବିଭିନ୍ନ ରକମର ଏ ବି ସି ଡି ଯଦି ଜଣକ ହେଲେ, ସେଇ ଅନୁସାରେ ତାଙ୍କର କାର କେଉଁ କଥା, ଘରବାଡ଼ି ଜମି କେତେ ପଡ଼ିଲା, ପୋଖରୀ ଜମିଟା କେତେ ପଡ଼ିଲା, ବିଓଳି ଜମି କେତେ ପଡ଼ିଲା, ଶାର୍ଦ୍ଧ ଜମି କେତେ ପଡ଼ିଲା, କି ପାଳ ଜମି କେତେ ପଡ଼ିଲା, ସେଇ ଅନୁସାରେ ଇକ୍ୱାଲ ଧରନ୍ତୁ ଶାର୍ଦ୍ଧ ଜମିଟା, ଶାର୍ଦ୍ଧ ଜମିଟା ଦେଖାଯିବ, କେଉଁଟା କେଉଁଟା ଖାଲ ଅଛି, କେଉଁଟା ଉଚ୍ଚା ଅଛି, ସରସ ଅଛି, ନିରସ ଅଛି, ସେଇମାନେ ଏଇଟା କୋର୍ଟ ଯାଇକି କରିବ।